ବୃଦ୍ଧା ଜଣଙ୍କର ନା ହେଇପାରିଛି କେୱାଇସି ଅପଡେଟ୍, ନା ତାଙ୍କୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ, ରାସନ କାର୍ଡ଼ କିଛି ବି ମିଳିପାରିଛି। କାରଣ ହେଉଛି ତାଙ୍କର କେୱାଇସି ଅପଡେଟ୍ ଏପର୍ଯ୍ୟନ୍ତ ହେଇପାରୁନି। ଭିଡ଼ିଓଟିକୁ ସେୟାର କରନ୍ତୁ, ମୋତେ ଫଲୋ କରନ୍ତୁ। ପବ୍ଲିକ୍ ପାଇଁ, ସାଧାରଣ ଜନସାଧାରଣଙ୍କ ପାଇଁ ଯେଉଁ ପ୍ରଶ୍ନ ମୋର ସରକାରଙ୍କ ପାଇଁ ରହିଛି, ତା ଭିତରେ ନିଜକୁ ସାମିଲ କରନ୍ତୁ। ସାଧାରଣ ଜନତାଙ୍କର ସ୍ୱର ପାଲଟି ଯାଆନ୍ତୁ। ବୃଦ୍ଧା ଜଣଙ୍କ ନାଁ ଆମାଲ୍ୟୁ ଆଚାର୍ଯ୍ୟ। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆଠଗଡ଼ ପାଟଣା ଗ୍ରାମର ବ୍ରାହ୍ମଣ ଶାସନରେ ରହୁଥିବା ବୃଦ୍ଧା ଜଣଙ୍କର କେୱାଇସି ଅପଡେଟ୍ ହେଇପାରିନି। ଆଖିକୁ ତାଙ୍କର ଦେଖାଯାଉନି, ଯେଉଁଥିପାଇଁ ଟେକ୍ନିକାଲ ଇସ୍ୟୁଜ କ୍ରିଏଟ୍ ହେଉଛି ଏବଂ ଜନ୍ମରୁ ତାଙ୍କର ନାକ ବି ନାହିଁ, ଯେଉଁଥିପାଇଁ ତାଙ୍କର ଫେସ୍ ସ୍କାନିଂ କରିବା ଟାଇମ୍ରେ କେୱାଇସି ଅପଡେଟ୍ରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ହେଉଛି। ହେଲେ ସରକାରଙ୍କୁ ବାର ବାର ଏ ନେଇ ସ୍ଥାନୀୟ ଲୋକ ଏବଂ ତାଙ୍କର କିଛି ସମ୍ପର୍କୀୟ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସବୁ ଜାଗାର ପ୍ରଶ୍ନ ଆସିଛି ଯେ ୱିଦାଉଟ୍ କେୱାଇସି ଅପଡେଟ୍ ବା ଭେରିଫିକେସନ ତାଙ୍କର କୌଣସି ଜିନିଷ ପ୍ରୋସେସ୍ ହେଇପାରିବ ନାହିଁ। ଆମାଲ୍ୟ ଆଚାର୍ଯ୍ୟଙ୍କ ଭଳି ଏମିତି ଅନେକ ବୃଦ୍ଧା ଥିବେ, ଯେଉଁମାନଙ୍କର କେୱାଇସି ଅପଡେଟ୍ ହେବାରେ କିଛି ପ୍ରୋବ୍ଲେମ୍ ହେଇପାରୁଥିବ। କାହାଙ୍କର ସମ୍ପର୍କୀୟ କାହାକୁ କପରେଟ୍ କରୁଥିବେ ବା ସପୋର୍ଟ କରୁଥିବେ, ତ ଆଉ କେତେବେଳେ କାହାକୁ କାହାର ସପୋର୍ଟ ମିଳିପାରୁନଥିବ। ତାହେଲେ ଏମାନେ କ'ଣ ସରକାରୀ ଯୋଜନାରୁ ବଞ୍ଚିତ ହେଇଯିବେ? ଯୋଉଟା ସେମାନଙ୍କର ହକ୍, ଯୋଉଟା ସେମାନଙ୍କର ଅଧିକାର, ସେମାନଙ୍କୁ ମିଳିବ ତ କେବେ ମିଳିବ? ଆଜି ଅନେକ ଜନସାଧାରଣଙ୍କ ମନରେ ପ୍ରଶ୍ନ ଆସିଛି। ସେଠି ଯୋଗାଣ ବିଭାଗ ଏବଂ ସରକାରଙ୍କ ତରଫରୁ ମଧ୍ୟ ବଞ୍ଚିଥିବା କେତେ ହିତାଧିକାରୀଙ୍କୁ ଭୂତ ହିତାଧିକାରୀ ବା ଭୂତ କାର୍ଡ କହି ଡିସ୍କ୍ୱାଲିଫାଏ କରିଦିଆଯାଇଛି ଏବଂ ଫିଙ୍ଗିକି ବାହାର କରିଦିଆଯାଇଛି। ତାହେଲେ ଆଗାମୀ ଦିନରେ ଆମ ରାଜ୍ୟର ମାନଦଣ୍ଡ ଏଇଭଳି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ଅଭାବ ଅନାଟନ ଭିତରେ ବଞ୍ଚୁଥିବା ଲୋକମାନଙ୍କ ସହିତ କ'ଣ ଘଟଣା ଘଟାଇବା ପାଇଁ ଯାଉଛନ୍ତି ସରକାର, ଦେଖିବାକୁ ଆମେ ଅପେକ୍ଷା କରିଛେ। କିନ୍ତୁ ପ୍ରଥମ ପ୍ରଶ୍ନ ଯେ କେୱାଇସି ଅପଡେଟ୍ର ସବଷ୍ଟିଟ୍ୟୁଟ୍ ବା ଅପର ପାର୍ଶ୍ୱରେ କେଉଁ ସୁବିଧା ସରକାର ଲୋକମାନଙ୍କୁ ଭେଟି ଦେଉଛନ୍ତି? ଯାହାଙ୍କର ଏଇଭଳି ଭାବରେ ଅସୁବିଧା ହେଇଛି, ତା ପାଇଁ ସରକାର କେଉଁ ପଦକ୍ଷେପ ନେଉଛନ୍ତି? ଏବଂ ଯେଉଁମାନେ ପ୍ରକୃତରେ ହିତାଧିକାରୀ ହେବାର ଯୋଗ୍ୟତା ରଖନ୍ତି, ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯାଉଛି, ତ ସେମାନଙ୍କ ପ୍ରତି କେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁମାନେ ଏଇଭଳି ଲୋକମାନଙ୍କୁ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି? ସରକାରଙ୍କ ପାଇଁ ମୋର ପ୍ରଶ୍ନ। ଆପଣ ବି ସାମିଲ ହୁଅନ୍ତୁ ଏବଂ ଓଡ଼ିଶାର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ଙ୍କୁ ଟ୍ୟାଗ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।